ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି। ଇଏ ହେଉଛି ଆମ ନ୍ୟୁଜ୍ ରୁମ୍ର ମାହୋଲ ମୁଁ ଦେଖାଇବି ଏବଂ ମୋ ସହିତ ମୋ ସହଯୋଗୀ ମାନେ ଅଛନ୍ତି। ମାତ୍ର 55 ରନ୍ କରି ଅଲ୍ ଆଉଟ୍ ହୋଇଛି ଶ୍ରୀଲଙ୍କା ଏବଂ ଇଣ୍ଡିଆ ମାନେ ଭାରତରେ ଗୋଟେ ବଡ଼ ଆମେ କହିପାରିବା ବିଜୟ ବୋଲି। ମାତ୍ର 55 ରନ୍ରେ ଅଲ୍ ଆଉଟ୍ ହେବା ଇଏ ଶ୍ରୀଲଙ୍କା ପାଇଁ ଗୋଟିଏ ବଡ଼ ଦୁଃଖର କଥା ବୋଲି ଆମେ କହିପାରିବା। କିନ୍ତୁ ଆଜି ଭାରତ ହେଉଛି ଐତିହାସିକ ବିଜୟ ମନାଉଛି। ମୋ ସହିତ ମୋ ସହଯୋଗୀ ଲାଲା ଅଛନ୍ତି, ଟିକିଏ ଆମେ ରିଆକ୍ସନ୍ ନେବା। ଯେହେତୁ ନ୍ୟୁଜ୍ ରୁମ୍ର ଆପଣ ମାହୋଲ ବି ଦେଖିଲେ, ସମସ୍ତଙ୍କ ମନରେ ଭାରି ଖୁସି, ଭାରି ଉତ୍ସାହ। ଆମେ ଅପେକ୍ଷା କରିଥିଲୁ, ମୁଁ କହୁଥିଲି ଯେମିତି ଆରମ୍ଭ କଲି, ଗୋଟିଏ ମିନିଟ୍, ମାତ୍ର ଗୋଟିଏ ମିନିଟ୍ ଭିତରେ ଧରାଶ ହେଇଗଲା। କ'ଣ ନିହାତି ସମସ୍ତଙ୍କ ମନରେ ବର୍ତ୍ତମାନ ପାଇଁ ଗୋଟେ କ୍ରେଜ୍, ମାନେ ଇଣ୍ଡିଆ 302 ରନ୍, ୱାର୍ଲ୍ଡ କପ୍ରେ ଏଇଟା ଗୋଟେ ବହୁତ ବଡ଼ ଅଙ୍କ, ମାନେ 302 ରନ୍ରେ ଜିତିବା ଏଇଟା ରେକର୍ଡ଼ ଗୋଟେ ୱାର୍ଲ୍ଡ କପ୍ରେ ଇଣ୍ଡିଆ ପାଇଁ। ଏଇଟା ମୋତେ ମନେ ପକାଇଲି ଯେ 2003 ୱାର୍ଲ୍ଡ କପ୍ରେ ଅଷ୍ଟ୍ରେଲିଆ କଥା, ଅଷ୍ଟ୍ରେଲିଆ 2003ରେ ଅଷ୍ଟ୍ରେଲିଆ ଅପରାଜିତ ଥିଲା, କୌଣସି ଗୋଟେ ମ୍ୟାଚ୍ ହାରିନଥିଲା। ବର୍ତ୍ତମାନ ଯଦି ଆଜିର ଟିମ୍କୁ ଦେଖିବା, ଇଣ୍ଡିଆର ପୁରା ଟିମ୍କୁ, ବ୍ୟାଟିଂ ଅର୍ଡ଼ର ଦେଖନ୍ତୁ, ଫିଲ୍ଡିଂ ଦେଖନ୍ତୁ, ବୋଲିଂ ଦେଖନ୍ତୁ, ସବୁଥିରେ ଚମତ୍କାର ପ୍ରଦର୍ଶନ, କିଛି କହିବି ହେବ। ମାନେ ପ୍ରଥମେ ସଙ୍କଟମୋଚନ ହେଉଥିଲେ କୋହଲି ଆଉ ରୋହିତ, ଆଜି ସମସ୍ତ ଅପେକ୍ଷା ଥିଲା ଗିଲ୍ କେବେ ମାରିବେ, ଶ୍ରେୟସ୍ ସାର୍ କେବେ ମାରିବେ। ଆଜି ଷ୍ଟ୍ରାଇକ୍ ଦେଖନ୍ତୁ 100, ଗିଲ୍ଙ୍କର 100 ଷ୍ଟ୍ରାଇକ୍ ରେଟ୍ ରହୁଛି, ଶ୍ରେୟସ୍ ସାର୍ ବି ଜବରଦସ୍ତ ପରଫର୍ମ କରିଛନ୍ତି, କୋହଲିଙ୍କ ଜରୁରୀ। ଆଉ ସାମି, ଯିଏମାନେ ସବୁଠୁ ଅଣ୍ଡର ରେଟେଡ୍ ଥିଲେ, ସାମି ତାଙ୍କର ଲାଷ୍ଟ ପୁରୁ ମ୍ୟାଚ୍ ତ ଦେଖିବା 4 ୱିକେଟ୍, ଏବେ ଲଗାତାର 5 ୱିକେଟ୍, ବୋଲିଂ ଦେଖନ୍ତୁ, ବ୍ୟାଟିଂ ଦେଖନ୍ତୁ, ସବୁଥିରେ ଚମତ୍କାର ପ୍ରଦର୍ଶନ। ଏବେ ବି ଅପରାଜିତ ଅଛି, ପଏଣ୍ଟ ଟେବୁଲ୍ରେ 1 ଅଛି, ୱାର୍ଲ୍ଡ କପ୍ ବି ଆମର ହେବ ଗ୍ୟାରେଣ୍ଟି ସହ। କିନ୍ତୁ ଆଜିର ଆମେ ଯେଉଁ ମ୍ୟାଚ୍ ଦେଖିଲୁ, ମାତ୍ର 55 ରନ୍, ମାନେ ଆଶା କରାଯାଉନଥିଲା। ପ୍ରଥମରେ ଯେତେବେଳେ 2 ରନ୍ରେ 2 ୱିକେଟ୍ ଯିବା ଶ୍ରୀଲଙ୍କାର, ଆଶା କରାଯାଉନଥିଲା, ମାନେ 50 ବି ଛୁଇଁବ ବୋଲି ଆଶା କରାଯାଉନଥିଲା, କିନ୍ତୁ ମାତ୍ର 55 ଅଲ୍ ଆଉଟ୍ ହେବା। ଏଇଟା କେବଳ ବୋଲର୍ଙ୍କ ପାଇଁ, ପିଚ୍ ଜବରଦସ୍ତ ଥିଲା, ସୁଇଂ ମିଳିଥିଲା, ଆଉ ଫାଷ୍ଟ ଆଟାକ୍ ହିଁ ବିଜୟ ଦେଲା। ମୁଁ ପୁଣି ଆଉଥରେ କହୁଛି, ସିରାଜଙ୍କଠୁ କାହାର ଆଶା ବେଶୀ ରହୁନଥିଲା, କାରଣ ସିରାଜ ଏତେ ଭଲ ଭଲ ପ୍ଲେୟାର, ସେ ତାଙ୍କଠୁ ଆଜି ହିଁ ତାଙ୍କ ପରଫର୍ମାନ୍ସଟା ଦେଖିବାକୁ ମିଳିଲା। ସାମି ତ ଅଲ୍ ଟାଇମ୍ ଫେଭରେଟ୍ ଥିଲେ, ସାମି ଅଲ୍ ଟାଇମ୍ ଫେଭରେଟ୍ ଥିଲେ, ତା 5 ୱିକେଟ୍। ଫାଷ୍ଟ ବୋଲର ବୁମ୍ରା ସାମି ସିରାଜ, ଏ 3 ହିଁ ଇଣ୍ଡିଆକୁ ୱାର୍ଲ୍ଡ କପ୍ ଜିତେଇବେ। ପାକିସ୍ତାନର ବୋଲିଂ ଯେମିତି ସବୁଠୁ ଷ୍ଟ୍ରଙ୍ଗ ଆମେ ମାନୁଥିଲେ, ପାକିସ୍ତାନର ବୋଲିଂ ସବୁଠୁ ଷ୍ଟ୍ରଙ୍ଗ, ଫାଷ୍ଟ ବୋଲର ଜବରଦସ୍ତ ଫାଷ୍ଟ ବୋଲର। ଇଣ୍ଡିଆରେ ବର୍ତ୍ତମାନ ପାଇଁ 3 ଫାଷ୍ଟ ବୋଲର ବୁମ୍ରାଙ୍କୁ ଦେଖନ୍ତୁ, ସାମିକି ଦେଖନ୍ତୁ, ସିରାଜକୁ ଦେଖନ୍ତୁ, ଏଇଟା ପାକିସ୍ତାନ ଟିମ୍ର ବୋଲର୍ଙ୍କୁ ବି କ୍ରସ୍ କରିଛି। ବ୍ୟାଟିଂ ଯେମିତି, ବୋଲିଂରେ ବି ସେମିତି, ମାହିରା ଫିଲ୍ଡିଂ ବି ସେମିତି, ଆପଣ ଦେଖନ୍ତୁ ଫିଲ୍ଡିଂ ବି ଜବରଦସ୍ତ, ନା ଗୋଟେ ବାଉଣ୍ଡ୍ରି ଗଳଉଛନ୍ତି ନା କ୍ୟାଚ୍ ଗଳଉଛନ୍ତି, ଜବରଦସ୍ତ ଖେଳୁଛନ୍ତି। ଓକେ, ଆଉ କିଛି ଆମେ ରିଆକ୍ସନ୍ ନେବା କି ଆପଣ, ସାର୍ ମାତ୍ର 55 ରନ୍ରେ ଆଉଟ୍ ହୋଇଯିବା ଶ୍ରୀଲଙ୍କା, ଅଲ୍ ଆଉଟ୍ ହୋଇଯିବା। ଦେଖନ୍ତୁ, ରାବଣକୁ ରାମଚନ୍ଦ୍ର ମାରିକି ବଦ୍ଧ କରିଥିଲେ, ଆଉ ଇଣ୍ଡିଆ ସମାନ ସ୍ଥିତିରେ, ଭାରତର ସମାନ ସ୍ଥିତି, ଦମଦାର ବିଜୟ ଦେଖାଇଛି, ଆଉ ରାବଣ ବାହିନୀ ପୁରାପୁରି ଧ୍ୱସ୍ତ ହୋଇଯାଇଛି। ରାମ ବାହିନୀ ବିଜୟ ଶ୍ରୀମୁଖ ଆଡ଼କୁ ଯାଉଛନ୍ତି, ବିଶ୍ୱକପ୍ ଆଣିବାକୁ ଯାଉଛନ୍ତି, ଏହା ଆଜିର ପ୍ରତୀକ ହିସାବରେ ଦେଖାଇଦେଲା। ଯେ ଯେଉଁଭଳି ଭାବେ ପରଫର୍ମାନ୍ସ ଦେଖିଲେ, ବିରାଟ କୋହଲି କୁହନ୍ତୁ, ଶୁଭମନ ଗିଲ୍ କଥା କୁହନ୍ତୁ, ଶ୍ରେୟସ୍ ଆୟର କଥା କୁହନ୍ତୁ, ଏବେ ଯୁବପିଢ଼ି ଯେଉଁଭଳି ଦମଦାର ଦେଖାଉଛନ୍ତି, ୱାର୍ଲଡ଼ର ଦୁର୍ଦ୍ଦଶ ବାହିନୀ, ବ୍ୟାଟିଂରେ ଦେଖନ୍ତୁ, ବୋଲିଂରେ ଦେଖନ୍ତୁ, କ୍ରିକେଟ୍ ମୁଁ କମ୍ ଦେଖେ, କିନ୍ତୁ ଆଜିର ବିଜୟ ଭାରତ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ବିଜୟ ଦେଇଛି, ଯେ ଭାରତ ସବୁ କ୍ଷେତ୍ରରେ ଷ୍ଟ୍ରଙ୍ଗ ଅଛି, ଫିଲ୍ଡିଂ କରନ୍ତୁ, ବ୍ୟାଟିଂ କରନ୍ତୁ, ବୋଲିଂ କରନ୍ତୁ, ବା ଯେଉଁ ପ୍ରଦର୍ଶନ ଦେଖିଲା, ଇଏ ୱାର୍ଲ୍ଡ କପ୍ର ୱାର୍ଲ୍ଡ କପ୍ ବିଜୟୀ ଯେଉଁ ହେବାର, ଚାମ୍ପିଅନ୍ ହେବାର ପରଫର୍ମାନ୍ସ, ଆଉ ପୁରା ଏଣ୍ଟରଟେନ୍, ଲୋକଙ୍କୁ ଏନ୍ଜୟ କଲା, ମସ୍ତି ଦେଖାଇଲେ, ବ୍ୟାଟିଂରେ ଦେଖିଲେ, ଦମଦାର ବ୍ୟାଟିଂ ଦେଖାଇଲେ, ଦମଦାର ଫିଲ୍ଡିଂ ଦେଖିଲେ, ଆଉ ବୋଲିଂ ତ କମାଲ କରିଦେଲେ। ମହମ୍ମଦ ସିରାଜ ବୋଲିଂ କୁହନ୍ତୁ, ମହମ୍ମଦ ସାମି କଥା କୁହନ୍ତୁ, ବା ଇଣ୍ଡିଆର ଯେଉଁ ଫାଷ୍ଟ ବୋଲର କଥା କୁହନ୍ତୁ ବୁମ୍ରା, ଏମାନେ ପୁରା ଧମାକାଦାର ବୋଲିଂ କଲେ, ଏବଂ ଯାହା ସବୁଠାରୁ ୱାର୍ଲ୍ଡ କ୍ଲାସ୍ ମ୍ୟାଚ୍ ଥିଲା, ଆଉ ଇଏ ହିଷ୍ଟ୍ରି କଲା, ଇଏ ହିଷ୍ଟ୍ରି ସମସ୍ତଙ୍କୁ ମ୍ୟାଚ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।